ଆପଣ ଦେଖନ୍ତୁ, ଇଏ ହେଉଛି ଲୋକନାଥ ବାବାଙ୍କ ରୂପାର ଯେଉଁ ରହିଛି, ତାଙ୍କର ଯେଉଁ ମେଢ଼ ବା ତାଙ୍କର ଯେଉଁ ମେଢ଼ ରହିଛି, ଇଏ ରୂପାର ମେଢ଼ରେ ଲୋକନାଥ ବାବା ନିଜେ ସୁସଜ୍ଜିତ ହୋଇ ବର ବେଶରେ ସଜେଇ ହୋଇଛନ୍ତି। ଆଉ କେହି ସମୟରେ ପାଖାପାଖି ଦିନ 11ଟାରୁ ଏଠୁ ସେ ବରଯାତ୍ରୀ ଆଗମନ କରିବେ। ପାଖାପାଖି ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି। କେବଳ ଦେଖୁଥିବେ ଆପଣ ଯେ ବେଳପତ୍ର ରୂପାର ଯେଉଁ ରହିଛି ମେଢ଼ ତିଆରି କରାଯାଇଛି, ପାଖାପାଖି 4 କ୍ୱିଣ୍ଟାଲ ରୂପାର ମେଢ଼ ତିଆରି କରାଯାଇଛି। ଅନ୍ୟପଟେ ଦେଖୁଥିବେ ସୁନାର ଯେଉଁ ଅଳଙ୍କାର ମଧ୍ୟ ବାବା ଲୋକନାଥଙ୍କୁ ମଧ୍ୟ ପିନ୍ଧାଯାଇଛି। ସେ ଆସ ଯିଏ ଅଛନ୍ତି ପୂଜକ, ଲୋକନାଥ ବାବାଙ୍କ ପୂଜକ, ତାଙ୍କର ପ୍ରତୀକ ରଖିବା। ଆଜ୍ଞା, ଦେଖୁଛୁ ଯେ ଆଉ କେହି ସମୟରେ ହେଲା ବାବା ଲୋକନାଥ ବାବା ବରାତି ଯିବେ, କ'ଣ କ'ଣ ଏଥିପାଇଁ ପ୍ରସ୍ତୁତି କରାଯାଇଛି, ଆଉ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଆମର 11 ବଜେ ବରାତି ବାହାରିବେ। ବର୍ତ୍ତମାନ ମହାଆରତି ହେବ, ପୂଜା ହେବ, ତାପରେ ଘଣ୍ଟ ବାଦ୍ୟ, ଶଙ୍ଖ, ଦୁଲଦୁଲି ବଜା, ନାଚ ଗୀତ ହେବ। ତାଙ୍କ ସାଙ୍ଗରେ ଯେଉଁ ଦେବତାମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଦେବତାମାନେ ଗନ୍ଧର୍ବ, କିନ୍ନର, ବ୍ରାହ୍ମଣ ସମସ୍ତେ ମିଶି ବରାତି ଯିବେ। ବାବାଙ୍କ ସାଙ୍ଗରେ ଆନନ୍ଦ ଉତ୍ସବ କରିବେ, ଆଉ ଏଇ ବିବାହ ଉତ୍ସବକୁ ବହୁତ ଆନନ୍ଦ ଉଲ୍ଲାସରେ ଉପଭୋଗ କରିବେ। ବରାତି ପହଞ୍ଚି ସାରିଲା ପରେ ଆମର ବାଟବରଣ ହେବ। ବାଟବରଣ ପରେ ଆମର ଲବଣ ଚାମରି ହୁଏ। ଲବଣ ଚାମରି ପରେ ପରେ ଆମର ମାନେ ଗାଲସେଙ୍କା କରାହେବ। ଗାଲସେଙ୍କା କାର୍ଯ୍ୟକ୍ରମ ପରେ ବେଦୀକୁ ଯିବେ। ବେଦୀରେ ଆମର ବାକି ବିଧାନରେ ଆମର ଆରଣ୍ୟକ ପଦ୍ଧତି, ଯେଉଁଟା ବାସୁଦେବ ପଦ୍ଧତି ହିସାବରେ ବିବାହ କରାଯିବ, ଯେଉଁଟା ଶୀତଳ ଷଷ୍ଠୀ, ଆରଣ୍ୟକ ଶୀତଳ ଷଷ୍ଠୀ କୁହାଯାଏ, ସେଇ ହିସାବରେ ଆମର ବିବାହ କାର୍ଯ୍ୟକ୍ରମ ହୁଏ। ଆଉ ଏ ବିବାହ କାର୍ଯ୍ୟକ୍ରମରେ ଭକ୍ତମାନେ ତାଙ୍କର ମାନସିକ ମଧ୍ୟ କରିଥାନ୍ତି। ତାପରେ ଯୁଗଳ ଦର୍ଶନ ହୁଏ ତା ପରଦିନ, ଆଉ ପ୍ରତ୍ୟାଗମନ କରନ୍ତି ମନ୍ଦିର। ସମୟରେ ମାତା ପାର୍ବତୀ ଓ ଲୋକନାଥ ବାବୁଙ୍କ ବିବାହ ପାଣିକରଣ ରହିଛି ପ୍ରାୟ ଆମର ସେଇଟା ଠାକୁରଙ୍କର ଇଚ୍ଛା, ଯେ ଯେଉଁ ସମୟରେ ପହଞ୍ଚିବେ ତାପରେ ସବୁ ସାଜସଜ୍ଜା କରାହେବ। ଆଉ ବିବାହ ପ୍ରାୟ ଆମର ସକାଳ 7:30 ଗୁରୁପୁଷ୍ୟା ଯୋଗରେ ଶିବଙ୍କର ବିବାହ କରାହେବ। ଏ ବର୍ଷ ବହୁତ ଭଲ ଯୋଗ ଅଛି, ଆଉ ବହୁତ ଭଲ ହେବ, ଯେଉଁମାନେ ଦର୍ଶନ କରିବେ ତାଙ୍କର ବହୁତ ମଙ୍ଗଳ ହେବ। ବ୍ରହ୍ମ ମୁହୂର୍ତ୍ତରେ ପାଖାପାଖି ଭୋର ସକାଳୁ ଇଏ ବିବାହ ହେବ, ଯାହା ଲୋକନାଥ ବାବା ଓ ମାତା ପାର୍ବତୀଙ୍କ ବିବାହ ପାଣିକର ରହିଛି, ଯାହାକୁ ନେଇକି ପୁରାପୁରି ପ୍ରସ୍ତୁତି ଶେଷ ହୋଇଛି। ପୂଜା କମିଟିର, ଷଷ୍ଠୀ କମିଟିର କିଛି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ରଖିବ। ଆଜ୍ଞା, ଦେଖୁଛୁ ଯେ ପ୍ରତିବର୍ଷ ଝାଡ଼ୁଆପଡ଼ାର କିଛି ଭିନ୍ନ ରହିଥାଏ, ଏଥର କ'ଣ ଏମିତି ରହିଛି ଯେ ଯୁଗଳ ଦର୍ଶନ ଆଉ ଏ ବାବାଙ୍କ ଶୋଭାଯାତ୍ରାରେ ବରାତି ଶୋଭାଯାତ୍ରା ସାମିଲ ହେବ? ଆଉ କିଛି ସମୟ ଭିତରେ ଆମର ବିବାହ ଶୋଭାଯାତ୍ରା ଆରମ୍ଭ ହେବା, ଆମେ ସମୟ ରଖିଛୁ 11:00 ମହାଆଳତୀର ଲାଗି। ଆଉ ଗଲା ବର୍ଷ ଯେନ୍ ଆମେ ଫାର୍ଷ୍ଟ ଥର ଲାଗି ପଶ୍ଚିମ ଓଡ଼ିଶାରେ ମହାକାଳ ନଗରୀ ଉଜ୍ଜୈନରୁ ଡମରୁ ବାଦ୍ୟ କଳାକାରମାନେ ଆସିଥିଲେ, ସେମାନେ ଆଉ କିଛି ସମୟ ଭିତରେ ଇନ୍କେ ପହଞ୍ଚିବେ। ବାବାଙ୍କର ମହାଆଳତୀ ଡମରୁର ବଜା ସହିତ ଆରମ୍ଭ ହେବା, ଆଉ ଆଇବା କାଲି ବିଭିନ୍ନ କାର୍ଯ୍ୟକ୍ରମ ରହିଛେ। ପ୍ରାୟ ପ୍ରାୟ 5 ରାଜ୍ୟରୁ ଆମର କଳାକାର ପହଞ୍ଚି ସାରିଲେନ। କେରଳର କଳାକାର କାଲି ସକାଳ 9 ପହଞ୍ଚିଯିବେ, ଆଉ କାଲି ଭବ୍ୟ ଶୋଭାଯାତ୍ରା ଥି ପ୍ରାୟ 5 ରାଜ୍ୟର କଳାକାର ଯୋଗ ଦେଇକରି ସବୁଥିରୁ ବଢ଼ିଆ ଯାତ୍ରା ଆୟୋଜନ ହେବା ବୋଲିକି ଆମେ ଆଶା କରୁଛୁ। ବଡ଼ ଆୟୋଜନ, କାହିଁକିନା ଭିନ୍ନ ସବୁ ବର୍ଷ ଝାଡ଼ୁଆପଡ଼ା ଷଷ୍ଠୀ କମିଟି ପକ୍ଷରୁ ଭିନ୍ନ ପ୍ରୟାସ କରାଯାଇଥାଏ ଯେ କିଭଳି ଲୋକଙ୍କୁ, ଭକ୍ତଙ୍କୁ ଆକୃଷ୍ଟ କରିବ, ସେଥିପାଇଁ ଭିନ୍ନ ପ୍ରୟାସ କରାଯାଇଥାଏ। କିନ୍ତୁ ଏଥର ମଧ୍ୟ ଦେଖୁଥିଲେ, ଯାହା କହୁଥିଲେ ପୂଜା କମିଟିର କର୍ମକର୍ତ୍ତା, ଯେ ଏଥର ମଧ୍ୟ ଭିନ୍ନ ପ୍ରୟାସ କରାଯାଇଛି। ଆପଣ ଦେଖୁଥିବେ ଏଇ ଯେଉଁ ହିସାବରେ ବାବା ଲୋକନାଥଙ୍କ ମେଢ଼ ସୁସଜ୍ଜିତ କରାଯାଇଛି, ଦେଖୁଥିବେ ରୂପା ଆଉ ସୁନାର ଅଳଙ୍କାର, ଦେଖୁଥିବେ ଯେଉଁ ହିସାବରେ ପାଖାପାଖି କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ରଖୁଥିଲା, ପାଖାପାଖି 4 କ୍ୱିଣ୍ଟାଲରୁ ଅଧିକ ରୂପାର ମେଢ଼ ଯେଉଁ ରହିଛି ପରବା ତାକୁ ସୁହାଯାଇଛି। ଅନ୍ୟପଟେ ଯେଉଁ ଦେବଦେବ ମହାଦେବକୁ ମଧ୍ୟ ଆପଣ ଦେଖୁଥିବେ, ତାଙ୍କୁ ମଧ୍ୟ ସୁନା ଅଳଙ୍କାର ସୁହାଯାଇଛି। ଅନ୍ୟପଟେ ଆପଣ ଦେଖିଥିବେ ଆଜି ଦିନ ତମାମ ଯେଉଁ ହିସାବରେ ମାତା ପାର୍ବତୀଙ୍କ ଘରେ ତେଲ ହଳଦୀ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଯେତେବେଳେ ବାବା ଗୋଟିଏ ପଟେ ବରବେଶ ସଜେଇ ହେଲେଣି, ଏଠି ପାଖାପାଖି 11:00 ପରେ ଏଠୁ ବରଯାତ୍ରୀ ବିରାଟ ଶୋଭାଯାତ୍ରା ବାହାରିବ, ସହର ପରିକ୍ରମା କରିବେ। ପାଖାପାଖି ଅନେକ ସାଂସ୍କୃତିକ ଦଳ ରଙ୍ଗୀନ ଆଲୁଅରେ, ସାଂସ୍କୃତିକ ଦଳ ଦୁଲୁଦୁଲି ମେଲୋଡି, ବିଭିନ୍ନ ନାଚ ଗୀତର ସାମିଲ ହେବେ, ଆଉ ମାତା ପାର୍ବତୀଙ୍କ ଘରକୁ ଯାଇକି ସେଠି ବିବାହ, ଯାହା ସମୟ ରହିଛି
ब्रह्म मुहूर्त में बहुत हे जहाँ को लेकिन देखुवे झाड़ुआपड़ा पूजा कमिटी पक्ष पूरापूरी प्रस्तुत कराई अंपटे आम देखा जे गत जिते बे भोर ब्रह्म मुहूर्त समय बहुत हे गत राति जहाँ रही सूचना रही जुगल बेसल दर्शन देवे माता पार्वती और देवदेव महादेव जुगल दर्शन गत काल राति आरंभ हे तो सबुठ बड़ कथा जे आउ कई समय पर देखुवे झाड़ुआपड़ लोकनाथ बाबा बड़ यात्री आरंभ हे जहाँ पूजा कमिटर कर्मकर्ता पक्ष सूचना दिया।